ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ତ ଆଜି ଗଣେଶ ପୂଜା ସ୍ପେଶାଲରେ କିଛି ୟୁନିକ୍ ହବାର ଅଛି, ତ ଡେରି ନକରି ଆଜି କିଛି ୟୁନିକ୍ ଭିଡ଼ିଓ ଉପରେ ଦେଖିବାର ଅଛି। ତ ଚାଲନ୍ତୁ ଡେରି ନକରି ଆମେ ଦେଖିବା। ଇଏ ହେଉଛି ଗଣେଶ ପୂଜା ମଣ୍ଡପ, ତ ଏମିତି କିଛି ରହିଛି ଯେଉଁଟାକି ଏବେ ସଜାସଜି ବାକି ଅଛି। ତ ଏବେ ସଜାସଜି ହେବ, ତ ବାବାଙ୍କର ପେପର ବୁଲା ହେଇନି, ତ ଏଇଭଳିଆ କିଛି ଡେକୋରେସନ୍ ସହିତ ଆମେ ଯୋଡ଼ି ରହିବା ବାବାଙ୍କର ଆଶୀର୍ବାଦ। ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିବା। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସନ୍ତି ତ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଏଠି ଭିଡ଼ିଓଟା ଷ୍ଟାର୍ଟ ଆସି ପହଞ୍ଚିଯାଇଛି। ତ ଆପଣ ଜାଣିଥିବେ ଗଣେଶ ପୂଜା ସ୍ପେଶାଲ ହେଉଛି, ଏଠିକା ଚାଲନ୍ତୁ ଦେଖିବା କ'ଣ କେମିତି ସବୁ ରହିଛି ଆଜିର ଭିଡ଼ିଓ ଭିତରେ ଦେଖିବା। ଫାଇନାଲି ଆମେ କ୍ଲାସ୍ ରୁମ୍ରୁ ବାହାରି ଆସିଲେ। ରାମାନକାନୀ ବେଟ ବଢ଼ିଆ ସ୍କୁଲ ଯେଉଁଟା କିଛି ରହିଛି ଏଇଭଳିଆ। ଭାଇ କାହା ସହିତ ଯିବୁ? ଇଏ ହେଉଛନ୍ତି ଆମ ପ୍ରିୟ ସବସ୍କ୍ରାଇବର, ଇଏ ହେଉଛନ୍ତି ଆମ ପ୍ରିୟ ସବସ୍କ୍ରାଇବର, ଇଏ ହେଉଛନ୍ତି ଆମ ପ୍ରିୟ ସବସ୍କ୍ରାଇବର ଯାହାକି ହାଇଟେ କରିଦିଅ, ହାଇଟେ କରିଦିଅ। ଆଜି ଗଣେଶ ପୂଜାରେ କେମିତି ଲାଗୁଛି? ଭଲ ଲାଗୁଛି ଗଣେଶ ପୂଜାରେ? ଡେରି ନକରି ଆମେ ଏବେ ଯିବା। ତ ଆହୁରି କିଛି ଜାଗା ଅଛି ଏମିତି ବୁଲିବାକୁ ହେବ, ଯିବା ଆମେ। ତ ଯାଇକି ଆପଣଙ୍କୁ ଆମେ ଦେଖିବା ଆମ ବ୍ଲଗ୍ରେ ରେଡ଼ି ରୁହନ୍ତୁ। ଆମେ ଡେରି ନକରି ଆମେ ଚାଲ ସେଇଠି ଦେଖିବା ଆପଣଙ୍କୁ। ଇଏ ହେଉଛନ୍ତି ଆମ ପ୍ରିୟ କୁନି ସବସ୍କ୍ରାଇବର୍ସ, ତ ଗଣେଶ ପୂଜା ଉପଲକ୍ଷେ ବୁଲତେ ଆସୁଛନ୍ତି। ତ ଏଇଭଳି କିଛି ସ୍କୁଲରେ ମଜାମସ୍ତି ଚାଲିଥିଲା, ଯେଉଁଟାକି ଏବେ ଦେଖିପାରୁଥିବେ ଆପଣ ଯେ ସ୍କୁଲର ମଜାମସ୍ତି ଗଣେଶ ପୂଜା ଲାଗି। ତ ରାତି ପାଖାପାଖି 12ଟା ହେଲାଣି, ତ ଭିଡ଼ିଓ ଏଡ଼ିଟିଂ ଚାଲିଛି ଓ ସେଥିପାଇଁ ଚାଲନ୍ତୁ ଆଉ ଡେରି ନକରି ଆମେ ଯିବା। ତ ବେତନଟୀ କଲେଜ କିମ୍ବା ବୈଶିଙ୍ଗା କଲେଜ ଯିବାର ଅଛି, ତ ଏମିତି ଆମେ ଯାଉଛେ। ତ ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ ଡେରି ନକରି। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଯାଇଛେ ଉଦୟପୁର, ଯେଉଁଟାରେ ଆମ ନନା ପୂଜା କରୁଛନ୍ତି ଉଦୟପୁର ଛକରେ, ଯେଉଁଟାକି ଆପଣଙ୍କୁ ଦେଖେଇବା। ଚାଲନ୍ତୁ। ଏଇଭଳିଆ କିଛି ଡେକୋରେସନ୍ ରହିଛି, ଯେଉଁଟାକି ଏବେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍। ତ ଏମିତି ଭାବରେ କିଛି ଭଲ ଡେକୋରେସନ୍ ମଧ୍ୟ ହେଇଛି, ତ ଯେଉଁଟାରେ ଏବେ ଚାଲନ୍ତୁ ଭିତରେ ଦେଖିବା କ'ଣ ହେଉଛି। ତ ଏହା କିଛି ପୂଜା ସାମଗ୍ରୀ ଅଛି ଏଠି। ତ ଏବେ ଡେରି ନକରି ଆମେ ଆସି ପହଞ୍ଚି ଯାଇଛେ ବୈଶିଙ୍ଗା +2 କଲେଜ, ଯେଉଁଟାରେ ଏବେ ଆମେ ଯିବା। ତ ଏଠିକାର ଡେକୋରେସନ୍ କ'ଣ କେମିତି ହେଇଛି ଆମେ ଦେଖିବା। ତ ଚାଲନ୍ତୁ।
এইଭଳିଆ କିଛି ଡେକୋରେସନ୍। ସାରିକି ଏବେ ପ୍ଲସ୍ ଥ୍ରୀ ଆସିଗଲେ ଯେଉଁଟାକି ବୈଶିଙ୍ଗାରେ। ଓ ଏବେ ଆମେ ଚାଲନ୍ତୁ ଦେଖିବା ଗଣେଶ ପୂଜା କ'ଣ କେମିତି ତାଙ୍କର ଚାଲିଛି। ଓ ଚାଲନ୍ତୁ ଏବେ ଆମେ ଫାଇନାଲି ଆସି ପହଞ୍ଚିଲେଣି। ତ ଏଇଭଳି କିଛି ମଜାମସ୍ତି କରିସାରିଲା ପରେ ଆମେ +3 କଲେଜରେ ଦେଖିଲେ ବାବାଙ୍କର ମୂର୍ତ୍ତି ଭଲ ସଜା ହେଇଛି, ଡେକୋରେସନ୍ ଭଲ। ତ ଏବେ ଆମେ ସେଠୁ ସାରି ଆମେ ଏବେ ଯାଉଛେ ଅଁଳା କଲେଜ, ଯେଉଁଟାରେ ଦେଖିବା କ'ଣ କେମିତି ହେଇଛି ଅଁଳା କଲେଜରେ। ତ ଚାଲନ୍ତୁ ଭିଡ଼ିଓଟାକୁ ଡେରି ନ କରି ଶୀଘ୍ର ଦେଖେଇବା। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ଅଁଳା କଲେଜ। ଅଁଳା କଲେଜରେ ଏମିତି କିଛି ସାମ୍ନାରେ ଡେକୋରେସନ୍ ମଧ୍ୟ ହେଇଛି। ତ ଯେଉଁଠାରେ ଦେଖନ୍ତୁ ଅଁଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଁଳା ମୟୂରଭଞ୍ଜ। ତ ମେଘ ବି ଉଠେଇ ଆସିଲାଣି। ତ ଆମେ ଏବେ ଚାଲୁଛେ। এইଭଳି ଆମକୁ କିଛି କୁନି ସବସ୍କ୍ରାଇବର ମାନେ ଦେଖାହେଲେ ମଧ୍ୟ ଅଁଳା କଲେଜରେ। এই পিলাটার ভলসে মুহটা টিকে দেখিবে। এই পিলার মুহটা টিকে দেখন্তু ভলসে না এই পিলাটার। ଚାଲ ଡେରି ନକରି ଆମେ ବାବାଙ୍କ ପାଖକୁ ଯିବା। ତ ଏଇଭଳିଆ କିଛି ଅଛି ଏଣ୍ଟରପ୍ରାଇଜ୍, ଯେଉଁଟାକି ଅଁଳା କଲେଜରେ। ତ ଭିତରେ ଫଟୋ ସୁଟିଂ ଚାଲିଛି। ଆମେ ଆଉ ଡେରି ନକରି ଆମେ ଆଉ ଭିତରକୁ ଗଲେନି। ତ ଆମେ ଆହୁରି କଲେଜ ଯିବାର ଅଛି। ତ ଏବେ ଆମେ ବାହାରିକି ଯିବା। ଫାଇନାଲି ଏବେ ଆମେ ବାହାରିକି ଯିବାର ଅଛି। ଇଏ କ'ଣ ଆଇସ୍କ୍ରିମ୍ ଖାଉଛନ୍ତି? ଏବେ ଆମେ ବାହାରିକି ଚାଲିଲେ। କିଛି ନାଚ ହେଉଛି ସେଠି, କିଛି ନାଚ ଦେଖି ଯିବା। ଚାଲ ଡେରି ନକରି ଟିକେ ନାଚ ଦେଖି ଆସିବା, ନାଚ କ'ଣ ଚାଲିଛି। ଫାଇନାଲି ଏବେ ଆମେ ଅଁଳା କଲେଜ ବୁଲି ଆସି ସାରିଲେ। ତ ଏବେ ଆମେ ଘରକୁ ଯିବା। ତ ଟାଇମ୍ ପାଖାପାଖି ଆସିଗଲାଣି, 2ଟା ପାଖାପାଖି ହେଇଗଲାଣି। ତ ଆମେ ଆଉ ଡେରି ନକରି ଆମେ ଏବେ ଘରକୁ ଯିବା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସନ୍ତି ତ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ନେକ୍ସଟ ପାର୍ଟରେ ଦେଖା ହେବ। ତ ଏବେ ଗଣେଶ ପୂଜା ସ୍ପେଶାଲ୍ ସରିଲା। ତ ଏବେ ଭସାଣି ନାକି କ'ଣ ହେବ ଟିକେ ଦେଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଲାଇକ୍ କରିଦେଇକି ସବସ୍କ୍ରାଇବର୍ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କ'ଣ ହେଲା।